ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଓଡ଼ିଶା ସରକାରଙ୍କ ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପ ବିଭାଗ ଅଧୀନସ୍ଥ ରାଜ୍ୟ କଳା ଓ ହସ୍ତଶିଳ୍ପ ବିକାଶ ଅନୁଷ୍ଠାନ ଦ୍ୱାରା ଆୟୋଜିତ ହୋଇଛି ଷୋଡ଼ଶ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା। କରୋନା ପ୍ରୋଟୋକଲ୍ ପାଳନ କରାଯାଇ ଏହି ମେଳାର ଆୟୋଜନ କରାଯାଇଛି। ଭୁବନେଶ୍ୱରର ଜନତା ମୈଦାନଠାରେ ଆୟୋଜିତ ଏହି ମେଳାକୁ ମାର୍ଚ୍ଚ 28 ତାରିଖରେ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଥିଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ନିଜ ବକ୍ତବ୍ୟରେ ସେ କହିଥିଲେ ଯେ ଓଡ଼ିଶାର ଚିତ୍ରକଳା, ଭାସ୍କର୍ଯ୍ୟ, ସ୍ଥାପତ୍ୟ, ହସ୍ତଶିଳ୍ପ ଏବଂ ନୃତ୍ୟ ସଙ୍ଗୀତକୁ ଦେଶ ବିଦେଶରେ ଆହୁରି ଲୋକପ୍ରିୟ କରାଇବାରେ ଏହି ମେଳାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। Odisha is a land of art and artists. Our artistic traditions represent the glory of our cultural heritage in various forms such as painting, architecture, sculpture, handloom, handicrafts, music and dance. ମେଳା ପଡ଼ିଆରେ ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଉଦ୍ଘାଟନ କରିଥିଲେ ମୁଖ୍ୟ ଅତିଥିଗଣ। ଏହି ମେଳା ବୁଣାକାର ଓ କାରିଗରମାନଙ୍କ ମଧ୍ୟରେ ସାଂସ୍କୃତିକ ଏକତାକୁ ଆହୁରି ସମୃଦ୍ଧ କରିପାରିବ ବୋଲି ମତ ପ୍ରଦାନ କରିଥିଲେ ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ପଦ୍ମିନୀ ତିଆନ। ଏହି ମେଳାରେ ପ୍ରାୟ 400 ବୁଣାକାର ଏବଂ ହସ୍ତଶିଳ୍ପ କାରିଗର ଯୋଗ ଦେଇଛନ୍ତି, ଯେଉଁମାନଙ୍କ ମଧ୍ୟରୁ ପ୍ରାୟ 150 ଜଣ ଅନ୍ୟ ରାଜ୍ୟମାନଙ୍କରୁ ଆସିଛନ୍ତି। ଏଥିରେ ଆମର ବୁଣାକାର ଏବଂ ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ହସ୍ତଶିଳ୍ପ କାରିଗରମାନଙ୍କର ବିଭିନ୍ନ ବସ୍ତୁର ସମ୍ଭାର ଏଇଠି ଲଗାଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ କୁଶଳୀ କାରିଗର ଏବଂ ବୁଣାକାର ଏଥିରେ ଅଂଶଗ୍ରହଣ କରୁଛନ୍ତି ଏବଂ ଦୀର୍ଘ 2 ବର୍ଷ ଏଇ କରୋନା ମହାମାରୀ ପରେ ଏହି ମେଳାର ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ବୟନଶିଳ୍ପ ବିଭାଗ ତରଫରୁ ଆୟୋଜନ କରାଯାଇଛି। ରାଜ୍ୟର ପ୍ରାୟ 150 ଜଣ କାରିଗର ଓ 90 ଜଣ ବୁଣାକାରଙ୍କୁ ଏହି କ୍ଷେତ୍ରରେ ସହଯୋଗ କରିଛନ୍ତି ରାଜ୍ୟ ହସ୍ତଶିଳ୍ପ ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ବୟନ ଏବଂ ହସ୍ତତନ୍ତ ନିର୍ଦ୍ଦେଶାଳୟ। ହ୍ୟାଣ୍ଡିକ୍ରାଫ୍ଟ ଏବଂ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ ଯାହା ବି ଅଛି ସେଇଟା ପ୍ରଦର୍ଶିତ ହେଉଛି ଏବଂ ତାର ସେଲ୍ ମଧ୍ୟ ହେଉଛି। ବିଶେଷ କରିକି ଉତ୍କଳିକା ହେଲା, ବୟନିକା ହେଲା, ଯେଉଁମାନେ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏପେକ୍ସ ସୋସାଇଟି, ଯେଉଁମାନଙ୍କର ମୁଖ୍ୟ କାମ ହେଲା ଯେଉଁ ପ୍ରାଇମେରୀ ୱେଭର୍ସ ଅଛନ୍ତି, ତା ବାହାରେ ଯେଉଁ ୱେଭର୍ସ ମାନେ ଆୱାର୍ଡ଼ ୱିନିଂ ୱେଭର୍ସ, ସେମାନଙ୍କ କେମିତି ଆମେ ଲାଇମ୍ ଲାଇଟ୍କୁ ଆଣିପାରିବା, ତାଙ୍କର କେମିତି ତାଙ୍କ ରକ୍ଷଣାବେକ୍ଷଣ ଫାଇନାନ୍ସିଆଲ ଇମ୍ପ୍ରୁଭମେଣ୍ଟ ହୋଇପାରିବ, ତା ଉପରେ ବିଶେଷ କରିକି ଏଇ ଯେଉଁ ସରକାରଙ୍କ ଏପେକ୍ ସୋସାଇଟି ବିଶେଷ କରିକି ଧ୍ୟାନ ଦେଇଥାଏ ଏବଂ ସେଥିରେ ଆମେ ବହୁତ କାଂସରେ ସଫଳ ହୋଇପାରିଛୁ। ଏବଂ ଏବେ ଆମେ ଯଦି ଦେଖିବା ଏଇ କିଛି ବର୍ଷରେ ବୈନିକାର ବିଶେଷ କରିକି ଆମେ ଲାଭ କରିପାରିଛୁ ଏବଂ ଯେଉଁ ୱେଭର୍ସ ମାନେ ଆମ ସହିତ ଜଡ଼ିତ ଅଛନ୍ତି ସେ ସବୁ ୱେଭର୍ସ ଏବେ ଭଲରେ ଅଛନ୍ତି ଏବଂ ତାଙ୍କର ବିକ୍ରି ଭଲ ହେଉଛି ଏବଂ ଆମର ବିକ୍ରି ହେବା ସହିତ ତାଙ୍କର ଯେଉଁ ଫାଇନାନ୍ସିଆଲ ଇମ୍ପ୍ରୁଭମେଣ୍ଟ ହେଉଛି ଏଇଟା ନିଶ୍ଚିତ ହିସାବରେ ଓଡ଼ିଶା ସରକାରଙ୍କର ଯେଉଁ ଆଭିମୁଖ୍ୟ ସେଇଟା ପୂରଣ ହୋଇପାରୁଛି। ବୁଣାକାର ଏବଂ କାରିଗରମାନଙ୍କ କୌଶଳରେ ପରିପୁଷ୍ଟ ଏହି କଳାକୃତି କିମ୍ବା ଉପକରଣଗୁଡ଼ିକୁ ଦେଖିଲେ ମନରେ ଉଭୟ ଆଶ୍ଚର୍ଯ୍ୟ ଓ ଆନନ୍ଦର ଭାବ ସୃଷ୍ଟି ହେଉଛି। ଏହି ବସ୍ତୁଗୁଡ଼ିକର ଆକର୍ଷଣ ଦେଖଣହାରୀଙ୍କୁ ଏହା କ୍ରୟ କରିବାକୁ ବାଧ୍ୟ କରୁଛି। ମେଳାର ମୁଖ୍ୟ ଆକର୍ଷଣ ସାଜିଛି କାଇଁଚ ବା ଗୋଲ୍ଡେନ୍ ଗ୍ରାସ୍ ତିଆରି ଗୃହ ଉପକରଣ ଏବଂ ସାଜସଜ୍ଜା ସାମଗ୍ରୀ। କାଇଁଚ ଏକ ପ୍ରକାରର ଘାସ ଯାହା ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ବିଲବାଡ଼ି, ନଈ ପୋଖରୀ କୂଳରେ ପ୍ରଚୁର ମାତ୍ରାରେ ଉଠିଥାଏ। ସରୁ କାଠି ଭଳି ଦେଖାଯାଉଥିବା ଏହି ଘାସକୁ ଜୁଲାଇ ଅଗଷ୍ଟ ମାସ ବେଳକୁ ଲୋକେ କାଟି ସଂଗ୍ରହ କରନ୍ତି, ପରେ ଏହାକୁ ଶୁଖାଯାଏ ଏବଂ ଘୋଡ଼େଇ କରି ରଖାଯାଏ। କାଇଁଚ ସାମଗ୍ରୀ ଉତ୍ପାଦନ ପାଇଁ
ଏହା ହେଉଛି ମୁଖ୍ୟ କଞ୍ଚାମାଲ। ଏହାର ଉତ୍ପାଦନ ଖର୍ଚ୍ଚ ପଡ଼ୁନଥିବାରୁ ଏହା ଖୁବ୍ କମ୍ ମୂଲ୍ୟରେ ଶିଳ୍ପୀମାନଙ୍କୁ ଉପଲବ୍ଧ ହୋଇଥାଏ। ଶିଳ୍ପୀଙ୍କ ଜାଦୁକରୀ ସ୍ପର୍ଶ ଏହାକୁ ଦେଇଥାଏ ଭିନ୍ନ ଭିନ୍ନ ସାମଗ୍ରୀର ରୂପ। ଘାସରେ ରଙ୍ଗ ଦେଇ ଏମାନେ ସେଥିରୁ ପ୍ରସ୍ତୁତ କରନ୍ତି କିସମ କିସମର ଝୁଡ଼ି, ମଶିଣା, କାନ୍ଥ ସଜାଇବା ସାମଗ୍ରୀ ଏବଂ ବିଭିନ୍ନ ପ୍ରକାର ଗୃହ ଉପକରଣ। ସେମାନଙ୍କ କଳ୍ପନା ଶକ୍ତି ଏବଂ ପରିଶ୍ରମରେ ସୃଷ୍ଟି ହେଉଛି ବିଭିନ୍ନ ମନଲୋଭା ଘରକରଣା ସାମଗ୍ରୀମାନ। ପ୍ରଥମ ଥର ପାଇଁ ଏହି ମେଳାରେ ଯୋଗ ଦେଇଥିବା କେନ୍ଦ୍ରାପଡ଼ାର ସସ୍ମିତା ପରିଡ଼ା କହନ୍ତି, ସଂକଳ୍ପର ଟ୍ରେନିଂ ନେଇଥିଲୁ ଆମେ, କାଇଁଚର ଏସବୁ ଜିନିଷ ବି ଆମେ ଏଇ କାଁ ବନାଉଛୁ। ଅଗଷ୍ଟ ସେପ୍ଟେମ୍ବର ଅକ୍ଟୋବର ମାସରେ ଏ କାଇଁଚର ଅମଳ, ଏସବୁ କ୍ଷେତରେ ବିଲରେ ସବୁ ହୁଏ। ତାକୁ ଆମେ ତାର ସମୟ ହେଉଛି ଏଇ ତିନି ମାସରେ ଆମେ ତାକୁ କାଟିକି ଆଣି ଖରା ଦେଇ ଶୁଖେଇ ତାକୁ ଜରି ପ୍ୟାକ୍ କରିକିନା ରଖୁ। ମାସକୁ 4-5 ହଜାର ଟଙ୍କା କମେଇ ପାରୁଛୁ। ଘର କାମ କରିକି ବି ଯେଉଁ ଯେତିକି ସମୟ ଘଣ୍ଟେ 2 ଘଣ୍ଟା ବାହାର କରିକିନା ବି ଆମେ ବୁଣିପାରୁଛୁ। ପରିବେଶ ପାଇଁ ଭଲ, ପ୍ଲାଷ୍ଟିକ ଇଏ ସବୁ ଇଏ ତ ସେମିତି ନୁହଁ, ଇଏ ତ ଗୋଟା ଗୋଲ୍ଡେନ୍ ଗ୍ରାସ୍ ଘାସର ଗୋଟା ଉପଯୋଗୀ, ସେଇପାଇଁ ଲୋକ ବହୁତ ଆକର୍ଷଣ ହେଉଛନ୍ତି କି ଏ ଜିନିଷ ଚାହୁଁଛନ୍ତି ନେବା ପାଇଁ। ଏହି ଘାସ ତିଆରି ବିଭିନ୍ନ ବସ୍ତୁ ଗୋଟିଏ ଥାକରେ ଏଠାରେ ପ୍ରଦର୍ଶିତ ହୋଇଛି। ଏହି ଘାସରୁ ଆଗରୁ ମୋଟା କାମ କରୁଥିଲେ, ସଂକଳ୍ପ ଅଧୀନରେ ତାଲିମ ଗ୍ରହଣ କରିବା ପରେ ସେ ସୂକ୍ଷ୍ମ ଡିଜାଇନ୍ ସହ ଆହୁରି ଆକର୍ଷଣୀୟ ସାମଗ୍ରୀମାନ ପ୍ରସ୍ତୁତ କରି ଆତ୍ମନିର୍ଭର ହୋଇପାରିଛନ୍ତି। ଆମେ କାମ 30 ବର୍ଷ ଧରି କରୁ କିନ୍ତୁ ମୋଟା କାମ କରୁଥିଲୁ। ଏବେ ଆମକୁ ସଂକଳ୍ପ ଆମକୁ 2 ବର୍ଷ ହେଲାଣି ଏ ଟ୍ରେନିଂ ଦେଉଛି ହଜାର ହଜାର ସ୍ତ୍ରୀ ଲୋକଙ୍କୁ। ତିଆରି ତ ବହୁତ ସାମଗ୍ରୀ ଜିନିଷ ଆପଣଙ୍କର ଡବା, ଡଷ୍ଟବିନ୍, ମାନେ ସିଏ ଯେଉଁ ପେନ୍ ଷ୍ଟାଣ୍ଡ, ପେଡ଼ି, ରୁଟି ଷ୍ଟାଣ୍ଡ, ଆଉ ସିନ୍ଦୁର ଫରୁଆ, ଏସବୁ ଘର ଉପକରଣ ସାମଗ୍ରୀ ବହୁତ ବହୁତ ଜିନିଷ ଆଜ୍ଞା। କଞ୍ଚାମାଲ କିଣା ହେଉଛି ଯେଉଁ ଆଷାଢ଼ ମାସରେ ଏ ଗଛ ବେଣା ଗଛର ବିଲ ହିଡ଼ମାନଙ୍କରେ ହୁଏ, ସେମାନେ ଗରିବ ଲୋକମାନେ ଆକୁ ସଂଗ୍ରହ କରନ୍ତି 2 ମାସ। ଜୁଲାଇ ଅଗଷ୍ଟ 2 ମାସରେ ସେ ଫୁଲ ବାହାରିଲେ ଏମାନେ ସଂଗ୍ରହ ହୁଏ, ସେଇ ଫୁଲକୁ ଆଣି ସାଙ୍ଗେ ସାଙ୍ଗେ ଶୁଖାଯାଏ, ନ ଶୁଖାଇଲେ କଲରଟା ଆର ଫେଡ଼ ହୋଇଯିବ, ତେଣୁକରି ସାଙ୍ଗେ ସାଙ୍ଗେ ଆଣିବେ ତ ଆକୁ ଶୁଖାଇକିନି ରଖିବାକୁ ପଡ଼େ। ଯେଉଁ ଶୁଖା ହେଇ ରହିଲେ କଲର ସେମିତି ଯାଇଥିବ, ଆକୁ ଶୁଖା ବହୁତ ଭଲ ମଜାରେ ଶୁଖାଯାଇ ଗୋଟା ଜାଗାରେ ଘୋଡ଼ା ହେଇ ରହେ, ସବୁ ବୁଣା ସେଇଆକୁ ଆଣି ଚିରିକି ବୁଣା ହେଉଛି ସବୁ ବର୍ଷ ବର୍ଷ ଧରି। ବିକ୍ରି ଗୋଟା ଆମର ଟେଣ୍ଡର ବାଲା ଅଛନ୍ତି, ସେମାନେ ଯାଇ ନେଇକିନି ଆସି ଏଇ ଷ୍ଟଲ ମାନଙ୍କରେ ସବୁ ବିକ୍ରି ବଣ୍ଟା ହେଉଛି। ଘର କାମ ସାରି ଯେତେବେଳେ ବସୁ ଘଣ୍ଟା ଖଣ୍ଡ ବେଳେ ଟିଭି ଦେଖିଲା ଟାଇମ୍ରେ ବସିକିନି ବୁଣୁ, ଆଉ ଯେତେ ସମୟ ମିଳେ ବି ବୁଣୁ ବସିକିନି। ସ୍ତ୍ରୀ ଲୋକମାନେ 3,000, 4,000, 5,000 ଏମିତି ଯିଏ କରିପାରୁଛନ୍ତି, ଯିଏ ବସିଛନ୍ତି ଅଧିକା ସମୟ ସେମାନେ 5,000, 6,000 କରିପକାଉଛନ୍ତି। କିନ୍ତୁ ଚାହିଦା ଏବେ ଯେଉଁ ସରୁ ଡିଜାଇନ୍ ଆମେ କଲୁ ଶିଖିଲୁ, ସେମାନଙ୍କର ବହୁତ ଚାହିଦା ବି, ସେମାନେ ରେଟ୍ ବହୁତ ବିକ୍ରି ହେଉଛନ୍ତି, ବାହାରେ ପଳେଇଯାଉଛି, ବମ୍ବେ, ଦିଲ୍ଲୀ, ମାଡ୍ରାସ ସେଆଡ଼େ ସବୁ ପଳେଇଯାଉଛି। ଏଇ ପ୍ରୋଜେକ୍ଟଟା ଆମର ମିନିଷ୍ଟ୍ରି ଅଫ୍ ସ୍କିଲ୍ ଡେଭଲପମେଣ୍ଟ ଆଉ ଅଣ୍ଟରପ୍ରିନରସିପ୍ କଣ୍ଡକ୍ଟ କରାଉଛନ୍ତି, ଯେଉଁଟାକି ଆମର କେନ୍ଦ୍ରାପଡ଼ାରେ 3,000 ମହିଳା କାରିଗରକୁ ନେଇକି କାଇଁଚ ଶିଳ୍ପରେ ତାଙ୍କୁ ଅପସ୍କିଲ୍ କରାହେଉଛି, ଯେଉଁଥିରେ କି ସେମାନଙ୍କୁ ଡିଫରେଣ୍ଟ ଟାଇପ୍ର ଟ୍ରେନିଂ ଦିଆହେଉଛି ଆଉ ତାଙ୍କର ସ୍କିଲ୍ ସେଟ୍ ନେଇକି ତାଙ୍କୁ ଟ୍ରେନିଂ ଦିଆହେଉଛି। ତ ତିନିଟା ଆମେ ଯେତେବେଳେ ଫାର୍ଷ୍ଟ ଆଇଡେଣ୍ଟିଫାଇ କରିଥିଲୁ ଆର୍ଟିଜେନ୍ସମାନଙ୍କୁ, ତ ଆମେ ତାଙ୍କୁ 3 ଲେଭେଲରେ ଡିଭାଇଡ଼ କରିଥିଲୁ, ବେସିକ୍, ଇଣ୍ଟରମିଡ଼ିଏଟ୍ ଆଉ ଆଡ଼ଭାନ୍ସ। ତ ଯେଉଁଥିରେ କି ଆମର ଫୋକସ୍ ତାଙ୍କର ଡିଫରେଣ୍ଟ ଫର୍ମ ଅଫ୍ ସ୍କିଲିଂ ଉପରେ ଅଛି, ଯେଉଁଟାକି କେବଳ ଲିମିଟେଡ୍ ନୁହେଁ ଖାଲି କ୍ରାଫ୍ଟ ସ୍କିଲିଂକୁ, ଯେଉଁଥିରେ କି ଡିଜାଇନ୍ ଟ୍ରେନିଂ, ଏକ୍ସପୋଜର ଭିଜିଟ୍, ତାଙ୍କୁ ଫାଇନାନ୍ସ ଟ୍ରେନିଂ, ମାର୍କେଟିଂ ଟ୍ରେନିଂ, ତାକୁ ସବୁ ଟାଇପ୍ରୁ, ସବୁ ଏରିଆରୁ, ସବୁ ସେକ୍ଟରରୁ ତାଙ୍କୁ ଅପଗ୍ରେଡ଼ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଗୋଟେ ଜିନିଷ ହେଉଛି ତାଙ୍କୁ ଆମେ ଖାଲି କାମ ଶିଖାଉନୁ, ବରଂ ତାଙ୍କୁ କାମ ଦେଉଛୁ ବି, ଯେଉଁଥିରେ କି ସେମାନେ ତାଙ୍କର ନିଜର 2 ପଇସା ଅଧିକ ଇନକମ୍ ବି କରିପାରିବେ ଆଉ ତାଙ୍କୁ ସଶକ୍ତିକରଣ କରାଇବା ହେଉଛି ଆମର ମେନ୍ ଲକ୍ଷ୍ୟ। ଏଇଟା ମିନିଷ୍ଟ୍ରି ଅଫ୍ ସ୍କିଲ୍ ଡେଭଲପମେଣ୍ଟ ଆଉ ଅଣ୍ଟରପ୍ରିନରସିପ୍ ଏକ୍ଜିକ୍ୟୁଟ୍ କରାଉଛି, ଯେଉଁଟାକି ଆମର ଓଡ଼ିଶାର
हैंडलूम हैंडीक्राफ्ट और टेक्सटाइल्स डिपार्टमेंट सी एग्जीक्यूट करोचि डिस्ट्रिक्ट एडमिनिस्ट्रेशन केन्द्रापड़ा सहित तो मिसिकी आम लक्ष्य हूँ कि 3000 वुमेन आर्टिजन्स मानक आम कमी अधिक रु अधिक सशक्तकरण करी पूरा ओवरऑल कांच हस्तशिल्प को कमी इंटरनेशनली रिप्रेजेंट करई मेलार राज्य तथा राज्य बाहर अनेक बुणाकार जोग द्वारा प्रस्तुत भलिकी भली डिजाइन पोशाक आमर उन्नत हस्तंत ओ बयनशिल्प कलार परिचय प्रदान करुछि। मेळारे विशेष करि राज्य तथा जातीय पुरस्कार प्राप्त बुणाकार मानंकु निमंत्रित करा जायछि। प्रथमे निजे तालीम ग्रहण कले परे एही कलारे सिद्धहस्त हेबा परे एबे से अन्य मानंकु तालीम प्रदान करि दरमा आकारे बेश भल रोजगार करुछन्ति बोली कहिले पुरीरु आसीथिबा नरेंद्र कुमार महाराणा। मुई काहिंच तालीम केन्द्र रे प्रशिक्षण देउछि। एहा आम पुरी जिल्लार जो जिला शिल्प केन्द्र अछि सेठिकार आमे 6 मासर तालीम नेइथिलु। प्रथम स्किल रे आमे छुआ माने 15 जन छुआ तालीम नेइथिलु। एहाकु सिखिबा द्वारा आमे निजे एक्सपर्ट हेलु। एक्सपर्ट हबा परे जे जगारे तालीम पडुछि आमकु आम शिल्प केन्द्र तरफरु लेटर करा हो जे सेठी तालीम दवा पई जाऊ। जेतेबेले आमे एटा तालीम नेलु प्राय तो आमो पई थिला हमरो स्टाइपेंडटा थिला 1000 टका। देन आमे जेतेबेले आमे जन टीचर हे गेलु एमसीएम बा मास्टर ऑफ मास्टर क्राफ्टमैन जेतेबेले हे गेलु सेतेबेले आमको 15000 टका रो सैलरी मिलिला। काम करिवा द्वारा आमको 10000-12000 इनकम हे पारुछि। ता बाद आमो ऑर्डर कामरु जहा पैसा आसी पारुछि बहुत सारा इनकम होउछि। एहा छोडा मेला रे स्थान पाइछि टेराकोटा सामग्री जहार सौंदर्य कौन से आधुनिक गृह में व्यवहार करा जाउथिबा चीनामाटीर क्रकरी ठारु कौन से गुण में कम नुहे। जो मेला अच्छी विशेष करके आम देखा विभिन्न जगार बहुत हैंडीक्राफ्ट एवं क्राफ्ट जो मैंने हाथ में बुणिक आनी से सब गुड़ाक प्रदर्शित एवं बिक्री होती तो सहीटा जो लोक मैंने विशेष करके अन्य दूर दूरांत को जापार नए शांति श्रृंखला किंवा अन्यान्य जिनस भी देखा जदि आम मध्य बहुत सुरखुरी चली चौशाली मेला प्रत्येक संध्यार कल्चरल प्रोग्राम विशेष करके जो कल्चर डिपार्टमेंट स्पन्सर्ड जो कल्चर कल्चरल टीम एवं से टीम मान को आम प्रोत्साहन दौ जो टीम संबलपुरी है किंवा जो मैंने कि विशेष कमर्सील स्टेज रे परफॉर्म करी पारु नांती सेमान को विशेष करके आमे एठी सुजोग दे पारछु तो सेमाने सेमानकर मध्य जो कला निपुणता से देखे पारुछन्ती तो एटा गोटे मुबी जो सबु दृष्टि समस्त गोटे भल स्कोप भल प्लाटफर्म जो थी कि प्रडक्ट गुड़ाक प्रदर्शित करें और बिक्री कर धातु काच नड़िया कता आदि तैयारी हस्तशिल्प सामग्री दर्शक मानंक मन मोहिबा संगे संगे सिमानंकु एसबु क्रय करिबा पई प्रोत्साहित करुछि। आज की प्राय 8-9 वर्ष हम मुझे टेराकोटा काम करुच्छी राज्यकला हस्तशिल्प गंडमुंडारे जो ट्रेनिंग सेंटर अच्छे से 2 वर्ष कोर्स कर महाराष्ट्र एक पटरी सेरामिक गोटे वर्ष कोर्स करमती विभिन्न जगह को गाँ गाँ आड़ SSC ग्रुप मानक जा ट्रेनिंग दिए और सेरामिक टेराकोटा दुईटार क्राफ्ट को मुझे कम कै प्रायत आमर कम मानने लोक मान यूज हो पार्थ्व और घर डेकोरेट भी सुंदर गोटे सुंदर जिनस और कमी लोक मैंने व्यवहार करुवे यही जिनस को गुरुत्व देकर आम कम कर चाहिदा वर्तमान समय रे मार्केट रे भल अच्छी पूर्वर जो मैंने कुंभार मैंने तैयारी करुले जहाँफल जो क्राफ्ट टेराकोटा बहुत पुणा पुरतन क्राफ्ट तो समय अनुसार से जाऊला तो आम तार डिजाइनिंग चेंज करें लोक मैंने यूज करें और घर सजेवापाय व्यवहार करेंसबू जिनस प्रति गुरुत्व देकर आम कम करुचु और जहाँफल बजार आर भल चाहिदा रोच। मेलार व्यावसायिक लक्ष्य पूरण दिगरे यहा बेस सहायक हेउछि। महिला सशक्तिकरण उपरे मध्य एठारे
ବହୁତ ଗୁରୁତ୍ୱ ଦିଆଯାଉଛି। କାରିଗରମାନଙ୍କ ତାଲିମ, ସେମାନଙ୍କ ଉତ୍ପାଦିତ ସାମଗ୍ରୀର ବିଜ୍ଞାପନ ଏବଂ ବିପଣନ ତଥା ନୂଆ ନୂଆ ଡିଜାଇନ୍ ସହ ସାମଗ୍ରିକ ଉନ୍ନୟନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ମେଳାକୁ ଦେଖି ଅଭିଭୂତ ହେଉଛନ୍ତି ଦେଖଣାହାରୀ। ଆମ ଓଡ଼ିଶାରେ ଏଇଟା ଗର୍ବ କହିବାକୁ ଗଲେ, ଓଡ଼ିଶାର ସବୁକିଛି ହସ୍ତତନ୍ତ୍ର କେତେ ଗୁଡ଼ିଏ ତା'ର ସବୁ କଳା ବିଭିନ୍ନ ଜାଗାରେ ଯେଉଁ କଳା ବହୁତ ସୁନ୍ଦର ଭାବରେ ଗୋଟିଏ ଜାଗାରେ ରଖାହେଇଛି ଆଉ ବହୁତ ଉନ୍ନତ ପ୍ରଣାଳୀରେ ଆଧୁନିକ ପ୍ରଣାଳୀରେ ଅଛି। ଘର ସଜା ପିନ୍ଧା ଘରକରଣାଠୁ ଆରମ୍ଭ କରି ଇତ୍ୟାଦି ସବୁକିଛି ପୂଜା ବାସନ ଆରମ୍ଭ କରି ସବୁ ଜିଲ୍ଲାର ଯେଉଁ ବିଖ୍ୟାତ ଜିନିଷ ଏବେ ଯେଉଁ ବାଲେଶ୍ୱର ପଥରୀ ଜିନିଷ ଏଗୁଡ଼ା ସବୁ ଦେଖିବାକୁ ମିଳୁଛି ଆଉ ଆମେ ଏତେ ଗୁଡ଼ିଏ ଜାଣିପାରୁନୁ ନା, ଗୋଟେ ଜାଗାରେ ସବୁ ଦେଖିଲେ ସବୁ ବିଷୟରେ ଗୋଟେ ଜ୍ଞାନ ହେଉଛି। ତୋଷାଲି ମେଳାକୁ ଆସି ବହୁତ ଖୁସି ଲାଗୁଛି। ବିଭିନ୍ନ ପ୍ରକାର ଡିଜାଇନ୍ ଡିଜାଇନ୍ ସବୁ ସମ୍ବଲପୁରୀ ଶାଢ଼ୀ, ବିଭିନ୍ନ ପ୍ରକାର ଭେରାଇଟି ଖାଇବା, ବିଭିନ୍ନ ପ୍ରକାରର ବହୁତ ଶାଢ଼ୀ ସବୁ ଭେରାଇଟି ମିଳୁଛି। ବିଗତ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ଏହି ମେଳାକୁ ଆସିପାରିନଥିଲେ ଦର୍ଶକ। ଏଥର କିନ୍ତୁ ସେମାନେ ଏହି ମେଳାକୁ ମନଭରି ଉପଭୋଗ କରୁଛନ୍ତି। ଏ ମେଳାରେ ସବୁ ମାନେ ବାହାରରୁ ସବୁ ଆସନ୍ତି, ମାନେ ସବୁ ପ୍ରକାର ଜିନିଷ ହସ୍ତଶିଳ୍ପ ସେଗୁଡ଼ା ବହୁତ ଭଲ ଲାଗେ, ବହୁତ ଶସ୍ତାରେ ବି ମିଳେ, ମାନେ ବହୁତ ଭଲ କ୍ୱାଲିଟିର ଏମିତି ଗୋଟେ ଜାଗାରେ ମାନେ କେଉଁଠି ବି ପାଇବେନି, ଏଇ ଗୋଟେ ଜାଗାରେ ହିଁ ଆମେ ସବୁ ଜିନିଷ ଆମେ ମିଳିଯାଏ, ବହୁତ ଚଏସ୍ର ଜିନିଷ, ବହୁତ ଖୁସି ଲାଗୁଛି। ଆମେ ସାଙ୍ଗସାଥି ଓ ପରିବାର ସହିତ ଏଠାକୁ ଆସିଛୁ। ଏ ଅତି ଗୋଟେ ସୁନ୍ଦର ପରିବେଶ, ଏ ଥସାଲି ମେଳା ଦେଖିବା ପାଇଁ ବହୁତ ଖୁସି ଲାଗେ। ଏଠାରେ ସୁନ୍ଦର ପରିବେଶ ସହିତ ପ୍ରୋଗ୍ରାମ୍ସ ମଧ୍ୟ ହୁଏ ଆଉ ସବୁ ଷ୍ଟଲ୍ ଗୁଡ଼ାକ ପଡ଼ିଛି, ଅତି ସୁନ୍ଦର ଜିନିଷ ଏଠାରେ ମିଳୁଛି। କରୋନା ଯୋଗୁଁ ଏହି ମେଳାକୁ ଆସିବା ପାଇଁ ଆମକୁ ଡର ଲାଗୁଥିଲା, ଆମେ ଆସିବାକୁ ଇଚ୍ଛା କରୁଥିଲେ ମଧ୍ୟ ଗଲା 2 ବର୍ଷ ବହୁତ ପ୍ରଭାବିତ ହୋଇଥିଲୁ କରୋନା ଯୋଗୁଁ, କିନ୍ତୁ ଆଜି ସବୁ ସ୍ଥିର ହୋଇଯାଇଛି। ଅତି ସୁନ୍ଦର ପରିବେଶରେ ଲୋକମାନେ ଧୀରେ ଧୀରେ ଆସୁଛନ୍ତି, ଏନ୍ଜୟ କରୁଛନ୍ତି, ପ୍ରତ୍ୟେକ କ୍ରାଫ୍ଟ ଏଇଠି ମିଳୁଛି, ତା ସହିତ ପ୍ରୋଗ୍ରାମ୍ସ ମଧ୍ୟ ଚାଲିଛି। ତେଣୁ ଏ ଗୋଟେ ସୁନ୍ଦର ପରିବେଶ, ପ୍ରତ୍ୟେକ ଦିନ ଆସିବା କଥା, ଆକୁ ଦେଖି ଖୁସି ହେବା କଥା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କିଛି କିଛି ଆସନ୍ତୁ, ଏଣ୍ଟରଟେନ୍ ପ୍ରୋଗ୍ରାମ୍ ଦେଖନ୍ତୁ ଏବଂ ନିଜକୁ ଖୁସି କରି ଏଠାରୁ ଯାଆନ୍ତୁ। ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଛି ଅନେକ ସୁସ୍ୱାଦୁ ବ୍ୟଞ୍ଜନ, ଯାହାର ମଜା ନେଉଛନ୍ତି ଏହି ପ୍ରଦର୍ଶନୀକୁ ଆସୁଥିବା ଲୋକେ। ରାଜ୍ୟର ପାରମ୍ପରିକ ଖାଦ୍ୟ ସାମଗ୍ରୀଠାରୁ ଆରମ୍ଭ କରି ଅନେକ ଦେଶୀ ବିଦେଶୀ ବ୍ୟଞ୍ଜନ ଏଠାରେ ଉପଲବ୍ଧ। ଲୋକଙ୍କ ଖାଇବା ରୁଚିକୁ ଦୃଷ୍ଟିରେ ରଖି ଆଗ୍ରହର ସହ ନୂଆ ନୂଆ ବ୍ୟଞ୍ଜନ ପ୍ରସ୍ତୁତ କରୁଛନ୍ତି ଏହି ଖାଦ୍ୟ ସାମଗ୍ରୀ ପ୍ରସ୍ତୁତକାରୀମାନେ। ସରକାରଙ୍କର ଏଇ ଯେଉଁ ମେଳା ହେଉଛି, 430 ପାଖାପାଖି ୟୁନିଟ୍ର ଲୋକମାନେ ଉପକୃତ ହେଉଛନ୍ତି ଦେଶରେ ବିଦେଶରେ, ଆଉ ଏଠି ଖାଦ୍ୟର ସମାହାର ପାଖାପାଖି 500 ଉପରେ ଭେରାଇଟିର ଖାଦ୍ୟ ହେଉଛି। ମୁଁ ଏଠି 16 ବର୍ଷ ହେଲା, ପ୍ରଥମ ଯେବେଠୁ ତୋଷାଳି ମେଳା ଷ୍ଟାର୍ଟ ହେଲାଣି ସେବେଠୁ ମୁଁ ମେଳାରେ ଯୋଗ ଦେଇଛି ଏବଂ ବିଭିନ୍ନ ପ୍ରକାର ଆଇଟମ୍ କରି ଲୋକମାନଙ୍କୁ ଚଖେଇଛି। ମୁଖ୍ୟ ଆକର୍ଷଣ ମୋର ଖାସି ମାଂସ ଚକୁଳି, ଫ୍ରାଏଡ଼୍ ଆଇସ୍କ୍ରିମ୍, ଏ ବର୍ଷ ପିକିଲ୍ ଚିକେନ୍ ନୂଆ ହୋଇଛି, ମଷ୍ଟାର୍ଡ଼ ଚିକେନ୍, ଚିକେନ୍ ଚାମ୍ପ, ବାଲି ପ୍ରନ୍, ଏଗ୍ ଚିକେନ୍ ଚପ୍, ପରଟା ପନିର ଚଟପଟି, ବରା ଦହି ଆଳୁ କଷା, ମାଲପୁଆ ଡାଲମା, ଛତିଆ ଛେନା କାକେରା, ଏମିତି ବିଭିନ୍ନ ପ୍ରକାର ଖାଦ୍ୟର ସମାହାର ଏଠି ଅଛି। ମୁଢ଼ି ମାଂସ ଅଛି, ଲୋକମାନେ ଖାଇକି ବହୁତ ଖୁସି ହେଉଛନ୍ତି। ଏ ମେଳା ଏତେ ବଢ଼ିଆ ହେଉଛି, ଲୋକମାନେ ଅପେକ୍ଷା କରୁଛନ୍ତି କେବେ ତୋଷାଳି ମେଳା ହେବ, ଆମେ ଯାଇ ସେଠି ଖାଦ୍ୟ ଖାଇ ଜିନିଷ କିଣି ଏନ୍ଜୟ କରିବୁ। ଏଠି ସବୁଠୁ ଓଡ଼ିଆ ଘରର ପୁରାତନ ଖାଦ୍ୟ ପ୍ରସ୍ତୁତ କରୁଛି। ମୁଁ ଗତ 10 ବର୍ଷ ହେଲା ଏଠି ଖାଦ୍ୟ ପ୍ରସ୍ତୁତ କରୁଛି, ପୁରା ପିଓର ଓଡ଼ିଆ ଖାଦ୍ୟ, ପୋଡ଼ପିଠା, ମଣ୍ଡା ପିଠା, ଚକୁଳି, ଆରିସା, କାକେରା, ବିନା ପିଆଜ ରସୁଣରେ ମୁଁ ପ୍ରସ୍ତୁତ କରି ଲୋକମାନଙ୍କୁ ପରଷୁଅଛି। ବିଭିନ୍ନ ଅଞ୍ଚଳରୁ ଲୋକେ ଆସି ମେଳା ବୁଲି ସୁସ୍ୱାଦୁ ବ୍ୟଞ୍ଜନର ମଜା ଉଠାଇ ପାରିବେ, ସେଥିପାଇଁ ପରିଷ୍କାର ପରିଚ୍ଛନ୍ନତା ଏବଂ ଉତ୍ତମ ଗୁଣମାନର ଖାଦ୍ୟ ପ୍ରସ୍ତୁତି ଉପରେ ମଧ୍ୟ ବିଭାଗ ତରଫରୁ ଗୁରୁତ୍ୱ ଦିଆଯାଉଛି। ଭୁବନେଶ୍ୱରର ଜନସାଧାରଣ ତଥା ବାହାରୁ ମଧ୍ୟ ବହୁତ ଲୋକ ଆସୁଛନ୍ତି। ଏ ବର୍ଷ ପାଖାପାଖି 15 ଲକ୍ଷ ଜନସମାଗମ ହେବାର ଏଠି ଲକ୍ଷ୍ୟ ରଖାଯାଇଛି ଏବଂ ଏ ମଧ୍ୟରେ 15 କୋଟି ବ୍ୟବସାୟ, 15 କୋଟି ଟଙ୍କାର ବ୍ୟବସାୟ, ଆର୍ଥିକ ବ୍ୟବସାୟ ଏଠାରେ ହୋଇପାରିବ ବୁଣାକାର ଏବଂ ହସ୍ତଶିଳ୍ପ କାରିଗରମାନଙ୍କ ଦ୍ୱାରା, ଏବଂ ଆମର ଭୁବନେଶ୍ୱର ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ
एठारे एक फूड कोर्ट आयोजन करा जाइछि जो थे कि विभिन्न किसमर एवं विभिन्न आमर ओडिया पारंपरिक ओडिया खाद्य तथा अन्यान्य इवन विदेशी खाद्य 30 खाद्य स्टल एठी आयोजन करा जाइछि। मेलार विशेष भाव में आम सानिटेसन अधिक ध्यान देचु जेहेतु महामारी कोविड महामारी जो प्रोटोकॉल अच्छी ताको अनुपालन करा जाई मेलार आयोजन करा जाई छी। दर्शक मानक मनोरंजन पई एठारे प्रत्येक संध्या रे आयोजित हेउची विभिन्न सांस्कृतिक कार्यक्रम।
ବୁଣାକାର ଓ କାରିଗରମାନଙ୍କ ଆର୍ଥିକ ବିକାଶ ସହ ଦେଶର ସାଂସ୍କୃତିକ ଏକତା ବୃଦ୍ଧିରେ ମଧ୍ୟ ସହାୟକ ହେଉଛି ଏହି ଜାତୀୟ ତୋଷାଳୀ ହସ୍ତଶିଳ୍ପ ମେଳା।